ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବୁଦାଖୁଣ୍ଟା ଗ୍ରାମରେ ମା ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠୀ ପୁଣ୍ୟଭୂମିରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବହୁ ଦୂରଦୂରାନ୍ତରୁ ମାଙ୍କର ଓ ଜଗନ୍ନାଥଙ୍କର ଭକ୍ତ ଛୁଟି ଆସିଛନ୍ତି। ଏହି ଉତ୍ସବ 20 ବର୍ଷ ଧରି ଚାଲି ଆସୁଥିବା ବେଳେ ପ୍ରତିବର୍ଷ 5 ଦିନ ଧରି ବହୁ ଆଡମ୍ବରରେ ପାଳିତ ହୁଏ। ଏହି ମା ସର୍ବମଙ୍ଗଳା ଜଗନ୍ନାଥଙ୍କ ପୀଠରେ ବିଧି ଅନୁସାରେ ପାଳନ କରାଯାଇଥାଏ। ଏହି ପୂଜାରେ ଘୃତ ଯଜ୍ଞ, ନାମ ଯଜ୍ଞ, ଗୀତା ଯଜ୍ଞ, ଅନ୍ନ ଯଜ୍ଞ ଏବଂ ଚଣ୍ଡୀ ଯଜ୍ଞ ବିଧି ଅନୁଯାୟୀ ପାଳନ କରାଯାଏ। ଏହି ଉତ୍ସବକୁ ଦେଖିବାକୁ ପ୍ରାୟ 50ରୁ ଅଧିକ ଗ୍ରାମର ଲୋକମାନେ ବିଶ୍ୱାସ ଭରା ଭକ୍ତି ସହିତ ହଜାର ହଜାର ଶ୍ରଦ୍ଧାଳୁ ଏହି ସ୍ଥାନକୁ ଛୁଟି ଆସନ୍ତି। ବିଭିନ୍ନ ପ୍ରକାରର ଷ୍ଟଲ ଯଥା ମୀନା ବଜାର, ବିଭିନ୍ନ ପ୍ରକାରର ସୁସ୍ୱାଦ୍ୟ ଖାଦ୍ୟ ଏବଂ ମନଲୋଭା ଭରା ନାମ ସଂକୀର୍ତ୍ତନର ମଜା ନେଇ ଶେଷରେ ମହାପ୍ରସାଦ ଖାଇ ନିଜ ନିଜ ଘରକୁ ଫେରିଯାଆନ୍ତି। ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କର କହିବା ଅନୁସାରେ ଦେବଗିରି ପାହାଡ଼ ତଳେ ଏ ଅଞ୍ଚଳ ବଣ ଜଙ୍ଗଲ ଘେରା। ଏହି ଛୋଟିଆ ଗାଁ ବୁଦାଖୁଣ୍ଟାର ଦ୍ୱିତୀୟ କାକଟପୁର ମଙ୍ଗଳା ଭାବରେ ବିଦ୍ୟମାନ। ମା ମଙ୍ଗଳାଙ୍କ ସେବକ ମଙ୍ଗୁଳି ପ୍ରତ୍ୟେକ ଦିନ ବିଧି ଅନୁସାରେ ମାଙ୍କର ଓ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରନ୍ତି। ଏହି ଉତ୍ସବରେ ସଭାପତି ସନାତନ ବେହେରା, ସମ୍ପାଦକ ଉମାକାନ୍ତ ସାହୁ ରହିଥିବା ବେଳେ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥାନ୍ତି। ରବୀନ୍ଦ୍ର କୁମାର ଦୀକ୍ଷିତଙ୍କ ତତ୍ତ୍ୱାବଧାନରେ ଏହି ବାର୍ଷିକ ଉତ୍ସବ ପ୍ରତିବର୍ଷ ସୁଚାରୁ ରୂପେ ପାଳିତ ହୋଇଆସିଥାଏ। ସ୍ଥାନୀୟ ଭକ୍ତମାନଙ୍କ ସମେତ ଅନ୍ୟ ଗାଁର ଲୋକ ଆଜି ଏ ଗାଁ ପାଇଁ ଗର୍ବିତ। ଏଠି ଯଦି ପ୍ରଶାସନ ତରଫରୁ କିଛି ଅନୁଦାନ ମିଳନ୍ତା ମା ସର୍ବମଙ୍ଗଳା ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା ଆହୁରି ଧୁମ୍ଧାମ୍ରେ ପାଳନ ହୋଇପାରନ୍ତା ବୋଲି ଗ୍ରାମବାସୀମାନେ ଆଶା ରଖିଛନ୍ତି। ଏହି ଉତ୍ସବରେ 108 ଅଗ୍ନିଶମ ଓ ପୋଲିସ ମାନଙ୍କର ସହଯୋଗ ମଧ୍ୟ ଥିଲା। ଯାଇଥିଲା ତାକୁ ମାଆଙ୍କର ନିର୍ଦ୍ଦେଶ ହେଇଥିଲା ଯେ କାକଟପୁର ରବି ନନାଙ୍କୁ ଡାକିକି ଆଣିବ, ଅର୍ଜୁନ ଦେଖା କଲା। ଅର୍ଜୁନ ମହାପୁରୁଷଙ୍କ ପୂର୍ତ୍ତି ଅମରେଶ୍ୱର ମିଶ୍ରଙ୍କ ପୂର୍ତ୍ତିରେ ପ୍ରଶ୍ନ କଲୁ, କିନ୍ତୁ ସେ ପ୍ରଶ୍ନରୁ ବାହାରିଲା ଯେ ମା ମଙ୍ଗଳାଙ୍କର ଦ୍ୱିତୀୟ କ୍ଷେତ୍ର ବୁଦାଖୁଣ୍ଟାରେ ହେବ। ସେଦିନ ଠାରୁ 40 ବର୍ଷ ହେଲା ମୁଁ ଏଇ ଜାଗାକୁ ଆସିଛି ଏବଂ ଆସ୍ତେ ଆସ୍ତେ ମଙ୍ଗଳା ଚାଲିଛି। କେତେ ବର୍ଷ ଧରି ଚାଲିଛି? 40 ବର୍ଷ ହେଲା ଚାଲିଛି। କାକଟପୁର ମା ମଙ୍ଗଳା ଏବଂ ଭାଇନାଙ୍କ ଆଶୀର୍ବାଦରେ ଏ ଗାଁର ସମସ୍ତ କାର୍ଯ୍ୟ ଉନ୍ନତି ଭାବରେ ବଢି ଚାଲିଛି। ଏ ଗାଁର ଲୋକମାନଙ୍କର ଏକଗ୍ରତା ଅଛି, ତେଣୁକରି ମୋ ପଞ୍ଚାୟତ ତରଫରୁ ଏବଂ ମୁଁ ଗର୍ବ ଅର୍ଜନ କରୁଛି ଏଇ ଛୋଟ ବଡ଼ ଗାଁଟାର ଏତେ ବଡ଼ ପ୍ରୋଗ୍ରାମ କରି ଏତେ ବଡ଼ ପଞ୍ଚାୟତକୁ ନାଁ କରିଥିବାରୁ ତାଙ୍କୁ ମୁଁ ସେ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉଛି। ଯାହା ବି ହେଉ, ଏ ପ୍ରୋଗ୍ରାମ 2 ଦିନ 3 ଦିନ ଧରି ଅନୁଦାନ କରାଯାଉଛି, ସେଥିରେ କାହାରିକୁ ବାଧାବିଘ୍ନ କରାଯାଉନି। ଯିଏ ଯେତେ ପ୍ରକାର ଯାହାର ଅସୁବିଧା ସୁବିଧା ସମାଧାନ କରି ସବୁ କାର୍ଯ୍ୟକୁ ସମାଧାନ କରାଯାଉଛି। ସେଇ ଗାଁର ହେଉଛି ଜଣେ ସଦସ୍ୟ ଆଉ ସର୍ବମଙ୍ଗଳା ଜଗନ୍ନାଥଙ୍କର କୀର୍ତ୍ତନର ମୁଁ ଗୋଟେ ସଦସ୍ୟ ଅଛି। ଏଇଟା ହେଉଛି ଜଗନ୍ନାଥଙ୍କର ମାଘ ସପ୍ତମୀର ଅଚ୍ୟୁତଙ୍କର ମହାପୁରୁଷଙ୍କର ଜନ୍ମୋତ୍ସବ ଲାଗି ଏଇଟା ହେଉଛି। ଏଇଟା 20 ବର୍ଷ ଧରି ଚାଲିଛି। କାକଟପୁର ଭାଇନାଙ୍କ ଆଜ୍ଞାରେ ଏଠି ସବୁ କିଛି ଚାଲିଛି।